ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ଆଉ ଆପଣମାନେ ଦେଖୁଛନ୍ତି ରାଜ କ୍ରିଏଟିଭିଟି। ତ ଆଜି ଜାଣିବା ଆଧାର କାର୍ଡ଼ କେମିତି ବନେଇବେ ଓ କେଉଁଠାରେ ବନେଇବେ। ତ ଭିଡ଼ିଓଟିକୁ ଶେଷ ଯାଏଁ କେବଳ ଦେଖନ୍ତୁ। କେବେଠାରୁ ଚାଲୁ ରହିବ ଓ ଆପଣମାନେ କେବେ ଯିବେ ଆଧାର ସେଣ୍ଟରକୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି। ଆଧାର କାର୍ଡ଼ ଏବେ ଏମିତିକା ଏକ ଆଇଡି ପ୍ରୁଫ୍, ଯାହାକି ଆପଣଙ୍କର ପ୍ରତ୍ୟେକ ଡକୁମେଣ୍ଟ ତିଆରି କରିବା ପାଇଁ ଏହା ଆବଶ୍ୟକତା ହୋଇଥାଏ। ଏମିତିକି ପାନ୍ କାର୍ଡ଼ ଠାରୁ ଆରମ୍ଭ କରି bank passbook, voter ID card, XYZ ସବୁ ଡକୁମେଣ୍ଟରେ ଆପଣଙ୍କର ଦରକାରରେ ଆସିଥାଏ। କିନ୍ତୁ ଆଧାର କାର୍ଡ଼ କରିବା ପାଇଁ ଯେଉଁ ଜନସେବା କେନ୍ଦ୍ର ଗୁଡ଼ିକୁ ଆଇଡି ପ୍ରଦାନ କରାଯାଇଥିଲା, ତାହା ଏବେ ବ୍ଲକ୍ କରିଦିଆଯାଇଛି, ଯାହାଦ୍ୱାରା କି ଆପଣମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। କିନ୍ତୁ ସରକାର ଏବେ ଘୋଷଣା କଲେ କି ଏବେ 20,000 ସେଣ୍ଟରକୁ ଆଧାର କାର୍ଡ଼ ଉଠାଇବା ପାଇଁ ଅନୁମତି ପ୍ରଦାନ କରାଗଲା। ଏବେ ଏହି ସଫ୍ଟୱେର୍ କାମରେ ଚାଲିଛି। ଲକଡାଉନ୍ ଶେଷ ପରେ ଏହା କାର୍ଯ୍ୟକାରିତା ଆରମ୍ଭ ହେବ। କିନ୍ତୁ ଏବେ କୋଭିଡ଼-19 ଲକଡାଉନ୍ ପାଇଁ ଏହା ବନ୍ଦ ରହିଛି। ଆପଣ ଆଧାର କାର୍ଡ଼ ଉଠାଇବା ଠାରୁ ଆରମ୍ଭ କରି ବାୟୋମେଟ୍ରିକ୍ ଅପଡ଼େଟ୍ କରିପାରିବେ, ଆଡ୍ରେସ୍ ଚେଞ୍ଜ କରିପାରିବେ, ନେମ୍ ଭୁଲ ଥିଲେ ମଧ୍ୟ ନେମ୍କୁ ଚେଞ୍ଜ କରିପାରିବେ। ସରକାରଙ୍କର କହିବା ଅନୁଯାୟୀ, ଭାରତରେ 2,74,000ରୁ ଅଧିକ ଆଧାର ସେଣ୍ଟର କାମ କରୁଛି ଏବଂ ଏହାର ଫୋକସ୍ ହେଉଛି ଆମର ଗାଁ ଉପରେ। ଯଦି ଆପଣଙ୍କର ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଉନାହାନ୍ତି, ତାହେଲେ ଆପଣଙ୍କର ପୋଷ୍ଟ ଅଫିସକୁ ଯାଇ ଆଧାର କରେକ୍ସନ୍ ମଧ୍ୟ କରିପାରିବେ। ନଚେତ୍ ଆପଣଙ୍କର ପାଖରେ ଥିବା ବ୍ୟାଙ୍କକୁ ଯାଇ ଆପଣଙ୍କର ଆଧାର କାର୍ଡ଼ କରେକ୍ସନ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ।